ଘର କହିଲେ ଗୋଟେ ବଖରା, ସେନ ଫେର ଚାଲ ଛପର ନେଇଥିବାନୁ ଗୋଟେ ଜରିପାଲ ଢପା ହେଇଛି। ସେ ଗୋଟେ ଘରେ ରନ୍ଧାବଢ଼ା, ଶୁଇବା, ଖାଇବା ପିଇବା। ଯେନ୍ ଆଜବେଷ୍ଟରଟେ ଲାଗିଥିଲା ସେଟା ବି ଭାଙ୍ଗବାକେ ବସଲାନ। ଇ ଦୃଶ୍ୟ ହେଉଛେ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ବଡ଼କିରାସିରା ଗାଁର ବାସନ୍ତୀ ପ୍ରଧାନଙ୍କର। ସ୍ୱାମୀଙ୍କର ମରଣ ପରେ ଲୁକର ଘରେ କାମ କରିକି ନିଜ ତିନ ଛୁଆ ପିଲାକେ ପାଲୁଛନ୍। ଘର ଖଣ୍ଡେକ ଲାଗି ପ୍ରଶାସନକେ ଗୁହାରି କରି କରି ଥକି ଗଲେନ, କିନ୍ତୁ କିଏ ବି ତାଙ୍କର କଥା ନାଇଁ ଶୁଣୁଥିବାର ଅଭିଯୋଗ ହେଇଛେ। ଆମେ ଘର ଆପ୍ଲାଏ କରିଥିଲୁ, ମୂଲ ମଜୁରି କରିକରି ଆମେ ଚଲୁଥିଲୁ ଆଜ୍ଞା। ଆମର ମୋର ସ୍ୱାମୀ ଇଏ ଆକ୍ସିଡେଣ୍ଟ ହେଇଗଲେ, ଆମକୁ ଘର ଦେମୁ ବୋଲି ଆପ୍ଲାଏ କରିଥିଲୁ, ନାଇଁ ଦେଲେ। ହଁ ଆପ୍ଲାଏ କରିଥିଲେ, ହେବା ଆଜି ହେବା କାଲକେ ହେବା ଘର ବନା, ହେନ୍ତା ନାଇଁ ଦେବାକେ। କାମ ଆମେ ମୂଲ ମଜୁରି କରିକିରି କରିକିରି ଏନ୍ତା ଖାଇଥିଲୁ, ଲେବର କାମ ମୋର ସ୍ୱାମୀ କରିଯାଇଥିଲେ, ସେନେ ଖରାପ ହେଇଗଲେ। ମୁଁ ମୂଲ ମଜୁରି କରିକି ମୋର ତିନିଟା ଛୁଆ ଚଲୁଛୁ ଆମେ। ଘର ଲାଗି ପଚାରିଥିଲା ଆଗେ, ଆମର ତୁମଟା ଆସୁଛେ ଆସୁଛେ ବନା, ନା ବାହାରୁଛେ ବନା, ନାଇଁ ବାହାରବାକେ ଆଜି କାଲକେ ବନ, ନାଇଁ ବାହାରବାକେ। ଦୁଇ ବର୍ଷ ହେଲା ମୋର ସ୍ୱାମୀ ମରିନ ଯେ। ଏବେ ଟିକେ ଇଆଡ଼େ ନଜର ପକଉ। ଇ ଦୃଶ୍ୟ ହେଉଛେ ଡୁଙ୍ଗରିପାଲି ବ୍ଲକର ଶିବାନନ୍ଦ ପଡ଼ାର। ପଡ଼ାର ବହୁତ ଲୋକଙ୍କର ପାଖେ ଘର ନେଇଥିବାନୁ ଜରିପାଲ ତଲେ ଜୀବନ ଜିଉଥିବାର ଦେଖବାକେ ମିଲିଛେ। ବାର ବାର ଇ ଅଫିସ ନୁ ସେ ଅଫିସ ନର୍ଦି ନର୍ଦି ହଇରାଣ ହେଲେନ। ହେଲେ ଟଙ୍କା ଦେଇନି ପାରବାନୁ ଘର ନାଇଁ ମିଲବାର ବୋଲି ଅଭିଯୋଗ କରିଛନ୍। ଆରୁ ମୋର ବାପା ଡେଟ୍ ହେବାର ଦୁଇ ବର୍ଷ ହେଲାନ, ଆର୍ ମୋର ମା କୁଲି ମଜୁରି ଗଲେ ଯା ଚଲସୁ, ଆର୍ ଏତେ ଇଲେକ୍ସନ୍ ଆଉଛେ, ଏତେ ଭୋଟ ଆଉଛେ, କିନି କିଏ କଲୋନି ଘର ଗଲେ ନେ ଦେବା, କିଏ ନେ ଦେବା, ଆରୁ ଯେତେବେଲେ କହିଗଲେ କିନି ଆର୍ ନାଲି ଚାହିଁଲେ ବୋଲେ ନେ ଦେବା। ପଇସା ପତର ମାଗୁଛନ୍, ପଇସା ଥିଲେ କେନୁ ଦେବ, ଆର୍ ନେଇଥିଲେ କିଏ ଦେବା। ମୋତେ ଘର ଦ୍ୱାର କିଛି ନେଇ ମିଲବାର୍, ଆରୁ ଯେନ୍ତା ଘର ଦ୍ୱାର ଆଇଲେ ଘା ନେଇ ହେବାର୍, ଆର୍ ଭାଙ୍ଗି ଯାଇଛେ ଆମର ଘର ଦ୍ୱାର, ଆମେ କେତେ ଗୁଲଗୁଲା ହଉଛୁ ବୋଇଲେ ଘର ଦ୍ୱାର ନେଇ ମିଲୁଛେ, ଆରୁ ଯେନ୍ତା କଲେ ଘା ଆମକୁ ଘର ଦ୍ୱାର ବିଲକୁଲ ନେଇ ଦେବାର। ଗରିବ ଲୋକଙ୍କର ଲାଗି ସରକାରଙ୍କର ପକ୍କା ଘର ଥିବାର ବେଲ୍କେ ଥିଲାବାଲାମାନେ ଟଙ୍କା ଦେଇକି ଆବାସ ଘର ହାତେଇ ନେଉଛନ୍। କେବେ ଇଟାର ଛାନ୍ବିନ୍ ହେବା ଆର୍ ଇମାନେ ପକ୍କା ଘର ପାଇବେ। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।